ଆପଣ ଆପଣଙ୍କର କହିଥିଲେ ଆପଣଙ୍କ ସହିତ ମୋ ବାହାଘର ହେଇଗଲେ ମୋ ଭାଇର ସୁଧ ମୋର ସବୁ ପରିଶୋଧ କରିଦେବେ ବୋଲି। ସେମିତି କହିଦେଲି ନା ମୋର କଣ ଆଉ ବାହାଘର ବୟସ ଅଛି? ତାହେଲେ ମୁଁ ଚାଲିଯିବି। ଭାଇ ସୁଧ ମୂଳ ଦେବ ତାପରେ ତୁ ଏଠୁ ଯିବୁ। ସେ ସବୁ ଟଙ୍କା ନ ଦେବା ଯା ତୁ ଏଇଠି ରହିବୁ ନା। ବାପା ଲୋ ବାପା, ଆମ ଘରଟା କଣ ଧୀରା ଧୀରା କଥା ହଉଛି? ଘରେ କଣ ଗାଈ ପଡିଛି କି? ସତର୍କ ଏଇ ଶଳାଟା ଗୋଟେ ପେଶା ଝିଅ ପିଲା ଦେଖିଲା ଲମ୍ବା ହୋଇ ପଡିଲା। ଆଉ ତ କେଉଁ ଘର ନାହିଁ ଏଇଟା ସେଥିପାଇଁ କଣ ବୋଉ ଭଦ୍ରାମୀର ସହ କଥାବାର୍ତ୍ତା କର। ଭାଇ ସୁଧ ମୂଳ ନେବା ଯାଏ ସେ ଏଇଠି ରହିବ। ତାମାନେ ତୁ ୟାକୁ ବାହାଘର ଉଠେଇ ଆଣିଛୁ। ତୋ ପରି ସାଙ୍ଗକୁ ହରାରେ କିଣିଛି ଟଙ୍କା ପାଇଁ କିଛି ବି କରିପାରୁ। ୟାକୁ ନେଇ ଭିତରକୁ ଯା। ଏଇଠି ଟୁକୁରୁ ମୁଁ ସୁଧ ବେପାରୀ, ଟଙ୍କା ମୋର ପଞ୍ଚ ପ୍ରାଣ, କିନ୍ତୁ ଅନ୍ୟର ଜୀବନ ସହ ଖେଳ ଖେଳିବା